ଆଉ ଗୋଟେ ଏ ଗୋଟା ଲାଷ୍ଟ ଏତେ ନୁହଁ ଗୋଟେ ଦେବି ଏକଥା ଚାରିଟା ଆଉ ଗୋଟେ ଏଇଟା ମୋ ତରଫରୁ ଆଉ ଗୋଟେ ଆଉ ଗୋଟେ ନା ଆଉ କ'ଣ ଦରକାର ପାଣି ଦରକାର ସବୁ ତକ ପାଣି ଧରୁଛି ପାଣି ଦରକାର ନାହିଁ ପାଣି ଭାଇନା ପାଣି ଟିକେ ପାଣି ଜଳ ପାଣି ଆଉ ବିସ୍କୁଟ ଦରକାର ଆଉ ଗୋଟେ ବିସ୍କୁଟ ଆଉ ବିସ୍କୁଟ ଦରକାର ପାଣି ନେଇଗଲି ପାଣି ପାଣି ଯାଉଛି ଟାଟା ମୋ ତରଫରୁ ଗୋଟେ ଏଇଟା ଏଠି ଇଆଡ଼େ ଓ ବଡ଼ ବାବୁ ଏଠି ଇଆଡ଼େ ବଡ଼ ବାସ ଯୋଡ଼େ ଅଛି ଆଉ ଦରକାର ନାହିଁ ଆଉ ଦରକାର ନାହିଁ ଏଇଟା ଆଉ ଗୋଟେ ଲାଷ୍ଟ ରହିଲା କି ନ ବଡ଼ ଇଆଡ଼େ ଆସ ଇଆଡ଼େ ଯିବା